ହେଉଛି ଧର୍ମଗଡ଼ ଝାରକୁଣ୍ଡାମାଲ ତରାପୁର ଛକ ନନ୍ଦଗାଁକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ନୁହେଁ ତ ସତେ ଯେମିତି ମରଣଯନ୍ତା। ରାସ୍ତାରେ ଭରି ରହିଛି ବଡ଼ ବଡ଼ ଖାଲ। ବର୍ଷା ହେଲେ କାଦୁଅ ପାଣିରେ ଅତି ଶୋଚନୀୟ ହୋଇପଡ଼େ ରାସ୍ତାର ଅବସ୍ଥା। କିନ୍ତୁ ଖାଲଖମା ଭରା ଏ ରାସ୍ତା ଉପରେ ଆଜି ଯାଏ ପଡ଼ିନି ସରକାରୀ ବାବୁଙ୍କ ନଜର। 24 ବର୍ଷର ସ୍ଥିର ସରକାରରେ ଗାଁକୁ ନିର୍ମାଣ ହୋଇପାରିନି ଖଣ୍ଡେ ପକ୍କା ରାସ୍ତା। ରାସ୍ତା ତ ବେଶୀ ଖରାପ ହେଇଛେ, କିନ୍ ମାନେ ଚାଲି ହେବାର ନାହିଁ କି ଗାଡ଼ି କି ଘୋଡ଼ା ଯାଇ ହେବାର ନାହିଁ। ଦୁଃଖ କି ସୁଖ ନେ କେନ୍ ଆମ୍ବୁଲେନ୍ସ ଡାକିଲେ ତ ଇଆଇ ଲୋକ ବୋଇ ଆନ ବୋଲୁଛନ୍, ହେଟା ବୋଇନି ମୁଖେ ଭୋଟ ବୋଲି ଧାଇଁ ବୁଲୁଛେ ନବୀନ ସରକାର। ତ ଆମେ ସେଟା ବୋଇ ନେଇ କରି ସେ ପେସେଣ୍ଟକେ ଆମେ ଲଦୁଛୁ। ହେଟା ରାଇଜି ପାଣି ମାରିଲେ ତ କିଛି ଚାଲି ହେଇନି କି ଗାଡ଼ି ବି ଆସେନି, ବେଶୀ ଲୋକ ପଡ଼ସତ୍ ଏନେ ବେଶୀ ଗାଁ ଅଛେ ଏଇ ସାଇଡ଼୍ରୁ ଯିବା ଲୋକ ମୁଣ୍ଡ ବି କିନ୍ଦ୍ରି କରିଛେ ସବୁ ବେଶୀ ଦୂର। ଆମର ଏଇ ରାସ୍ତା ଗୋଟେ ଆମର ତରାପୁରରୁ ଫୁଲିମୁଡ଼ା ଯିବା ରାସ୍ତା ଗୋଟେ ଭାରି ଅସୁବିଧା ହେଇଛି। ଆମେ ଜାନୁଆରୀ ମକେ ଆଜକେ 20-22 ବର୍ଷ ହେଲା ନା ମୁଇଁ ରାସ୍ତାନେ ଚଳାଚଳ କରୁଛେ, ଏଜ ଘର ପତେ ରାସ୍ତା ନି ସୁଧରବାର। ତା ଦେଖ ପିଲା ଛୁଆମାନେ ବି ସ୍କୁଲକେ ପଡ଼ି ଯାଉଛ ଭାରି ଗୋଲ ଗଲା କାଦରେ, ସେମାନଙ୍କ ସାଇକେଲ ଚଲାବାକେ ଭାରି ଅସୁବିଧା ହେଉଛେ। ଯଦି ଭଲକେ ବର୍ଷା ଟିକେ ହେଇଗଲା ବେଲେ ସେମାନେ ସ୍କୁଲ ଆସବାକେ ବି ଅସୁବିଧା ହେଉଛେ। ଧର୍ମଗଡ଼ରେ ଫେଲ୍ ମାରିଛି ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା। ପକ୍କା ରାସ୍ତା ଖଣ୍ଡେ ପାଇଁ ରାଜନେତାଙ୍କ ଠାରୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ରାସ୍ତା ପାଇଁ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇ ଅଣଦେଖା କରିଥିବା କହିଛନ୍ତି ଗ୍ରାମବାସୀ। ନେତାମାନେ କେବଳ ନିର୍ବାଚନ ବେଳେ ଏମାନଙ୍କୁ ମନେ ପକାନ୍ତି, ପରେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଟିକରାପଡ଼ା ଯିବା ନନ୍ଦିଗା ବାଟ ପଡ଼ା ଖୁବ ଖରାପ ହେଇଯାଇଛି, ଯେ ଆମକେ ରାସ୍ତା କାର ଦରକାର। ଦୋଲା ଫାନ୍ଦି କରି ଆଣୁଛୁ ଆମେ, ଗାଡ଼ି ଘୋଡ଼ା ଦୁଃଖ ଜୁଡ଼ ପଡ଼ିଲେ ଫୁଣି ଦୋଲା ଫାନ୍ଦି କରି ଆମେ ରାସ୍ତାକେ ଆଣୁଛୁ, ଇ ରାସ୍ତାକେ ଆଣୁଛୁ। ଏନ୍ତା କର୍ମ ତ ଆଜ୍ଞା, ଆମକେ ତ ଅସୁବିଧା ହେଇଗଲେ ଆର୍ କେ ରାସ୍ତା ନେ ଦୋଲା ଫାନ୍ଦି କରି ତ ଆଣୁଛୁ ନା। ପିଲା ଛୁଆମାନଙ୍କେ ଆର ଆମେ ଇଲା ନେଇ ରଖ୍ବାର ନା, ରାସ୍ତା ବି ଭଲ୍ ନେଇ ବୋଲିକରି ଆମେ ଅନ୍ୟ ଅନ୍ୟ ଗାଁରେ ଛାଡ଼ି ଦେଉଛୁ ନା। ଇନା ଡାଇରେକ୍ଟ ବୁଢ଼ା ଜାହାର ଲୋକ ବୋଇ କି ନା ନେସ ଆମ୍ବୁଲାନ୍ସ ବି ନେଇ ଦିଏ ଆମ ପଡ଼ାକେ ବୋଇ କରି ହେଲ କେନି କରି ଆମ୍ବୁଲାନ୍ସ ନେ ଭର୍ତ୍ତି କରି ନେବା। ଦୁଃଖେ ଜ୍ୱର କେତେ ଅପତରା ହେଇଯାଉଛୁ ଆମେ ନନ୍ଦୀ ଗାଁ ବୁଢ଼ାର ଯା ଘର ଲୋକେ ଗାଡ଼ିକେ ରଖ୍ସୁଁ ଆଜ୍ଞା, ହେଲ ତାକେ ଦୋଲା ଫାନ୍ଦି କରି ଆଣିକରି ତେବେ ବିକାଶର ଛିଟା ପଡ଼ିନଥିବା ଏ ଅଞ୍ଚଳରେ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ନବୀନ ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଧର୍ମଗଡ଼ରୁ ଚନ୍ଦ୍ର ଧ୍ୱଜଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।